ମୋ ନାଁ ସରୋଜିନୀ। ମୁଁ ଏକ କମ୍ପାନୀରେ ଚାକିରି କରେ ଭୁବନେଶ୍ୱରରେ। ମୋତେ କମ୍ପାନୀ ଏକ ରୁମ୍ ଦେଇଥାଏ ଆଉ ମୁଁ ସେଠାରେ ଏକା ରୁହେ। ଥରେ ମୋର ଜଣେ ଭାଇ ହେବେ, ସେ ମୋ ରୁମ୍କୁ ଆସିଥାନ୍ତି। ଏମିତି ଆମେ ଗପ ସପ ହେଉ ହେଉ ରାତି ହେଇଗଲା। ତେଣୁ ମୁଁ କହିଲି, ଭାଇ, ଆଜି ରହିଯାଏ। ସେଠୁ ସେ ରାଜି ହେଇଗଲେ। ତାପରେ ମୁଁ ଖାନା ହୋଟେଲରୁ ମଗାଇଲି ଆଉ ଦୁହେଁ ସାଥୀ ହେଇ ଖାଇଲୁ। ଆଉ ଏମିତି ଗପ ସପ ହେଉ ହେଉ ଦୁହେଁ ଗୋଟେ ଖଟରେ ଶୋଇଲୁ। କିଛି ସମୟ ପରେ ମୁଁ ବାଥରୁମକୁ ଗଲି ଆଉ ଆସି ଦେଖିଲି, ଭାଇଙ୍କ ସାପ ପୁରା ଠିଆ ହେଇକି ଅଛି ପ୍ୟାଣ୍ଟ ଭିତରେ। ଦେଖି ଆଉ ସମ୍ଭାଳି ନ ପାରି ଲାଇଟ୍ ବନ୍ଦ କରି ତାଙ୍କ ଗୋଡକୁ ଘଷିବାକୁ ଲାଗିଲେ। ସେଠୁ ସେ ବି ଧୀରେ ଧୀରେ ମୋ ଗୋଡ ଘଷିବାକୁ ଲାଗିଲେ। ମତେ ବହୁତ ମଜା ଲାଗୁଥାଏ। ତାପରେ ମୁଁ ତାଙ୍କୁ କିସ୍ କରିବାକୁ ଲାଗିଲି ଆଉ ସେ ବି ମତେ କିସ୍ କରିବାକୁ ଲାଗିଲେ। ଆଉ ଧୀରେ ଧୀରେ ମୋ ଗାଉନ ଉପରୁ ଲେମ୍ବୁକୁ ଦଳିବାକୁ ଲାଗିଲେ ଆଉ ଗୋଟେ ଲେମ୍ବୁର ଭୁଣ୍ଡିକୁ ରଗଡିବାକୁ ଲାଗିଲେ। ମୁଁ ଆଉ ସମ୍ଭାଳି ନ ପାରି ତାଙ୍କ ପ୍ୟାଣ୍ଟ ଖୋଲି ଚଟି ଭିତରୁ ସାପକୁ ବାହାର କରି ହଲେଇବାକୁ ଲାଗିଲି। ସେଠୁ ସେ ମୋ ଗାଉନ ବାହାର କରି ଲେମ୍ବୁକୁ ଖାଇବାକୁ ଲାଗିଲେ। ଏମିତି ହେଉ ହେଉ ଦୁହେଁ ପୁରା ପାଗଲ ହେଇଗଲୁ ଆଉ ଦୁହେଁ କୁଣ୍ଢା କୁଣ୍ଢି ହେଇ ଚୁମା କରା କରି ହେଲୁ। ମୁଁ ତାଙ୍କ ବାଣକୁ କହିଲି, ଭାଇ, ତମ ବାଣ ବହୁତ ବଡ ଆଉ ମୋଟା ହେଇଛି। ସେଠୁ ତାଙ୍କ ବାଣକୁ କେଣ୍ଡି ଆଗ ପଛ କରି ଖାଇବାକୁ ଲାଗିଲି। ଏଣେ ଭାଇ ମୋ ଲେମ୍ବୁ ଭୁଣ୍ଡିକୁ ଜୋର ଜୋରରେ ରଗଡୁଥାନ୍ତି। ମୋତେ ବହୁତ ମଜା ଲାଗୁଥାଏ। କିଛି ସମୟ ପରେ ତାଙ୍କ ବାଣରୁ ପାନି ବାହାରି ପଡିଲା ଆଉ ମୁଁ ସବୁତକ ଚାଟି ଖାଇଦେଲି। ତାପରେ ଭାଇ ମୋ ନନୀରେ ହାତ ମାରିଲେ ଆଉ କହିଲେ, ସରଜୁ, ତୋ ନନୀରେ ବହୁତ ବାଳ ହେଇଛି। ସେଠୁ ମୁଁ କହିଲି, ହଁ ମ ଭାଇ, ମୁଁ କେବେ ବାଳ କାଟିନି। ସେଠୁ ସେ ମୋ ନନୀ ବାଳକୁ ଆଡେଇ ନନୀକୁ ଚାଟିବାକୁ ଲାଗିଲେ ଆଉ ଲେମ୍ବୁଇକୁ ଦଳିବାକୁ ଲାଗିଲେ। ମୁଁ ଧୀରେ ଧୀରେ ଗରମ ହେବାକୁ ଲାଗିଲି। ତେଣୁ ମୁଁ ତାଙ୍କ ମୁଣ୍ଡକୁ ମୋ ନନୀର ମୁହଁରେ ଚାପି ଧରି କହିଲି, ଭାଇ, ଚାଟ, ବହୁତ ମଜା ଲାଗୁଛି। ଏମିତି ସେ ଚାଟୁ ଚାଟୁ ମୋ ନନୀ ପାଣି ବାହାରି ପଡିଲା ଆଉ ସେ ସବୁତ ଚାଟି ସଫା କରିଦେଲେ। ତାପରେ ମୁଁ ତାଙ୍କ ଜିନିଷ କେନ୍ଦି କହିଲି, ଭାଇ, ତମ ସାପ ବହୁତ ମୋଟା ହେଇଛି, ମୋ ନନୀରେ ପଶିଲେ ଫାଟିଯିବ। ସେଠୁ ସେ କହିଲେ, ନା ସରଜୁ, ତୋ ନନୀ କିଛି ହେବନି, ଦେଖିବୁ, ତତେ ମସ୍ତ ଲାଗିବ। ତାପରେ ସେ ମୋତେ ତଳେ ଚିତି କରି ଶୁଆଇ ଦେଲେ ଆଉ ନନୀର ବାଳକୁ ଆଳେଇ ସାପକୁ କେନ୍ଦି ନନୀ ମୁହଁରେ ଗସହିବାକୁ ଲାଗିଲେ। ଆଉ ଏଣେ ମୋ ଲେମ୍ବୁଇ ଭୁଣ୍ଡିକୁ ରଗଡୁଥାନ୍ତି। ମୋତେ ବହୁତ ମଜା ଲାଗୁଥାଏ। ସେ ଧୀରେ ଧୀରେ ସାପକୁ ନନୀରେ ମୁହଁ, କିନ୍ତୁ ଏତେ ମୋଟା ସାପ ଯେଇ ଭିତରୁ ପଶୁ ନଥାଏ। ଏମିତି କରୁ କରୁ ମୋ ନନୀ ପୁରା ଲାଳେଇଗଲା। ସେଠୁ ସେ ଏକ ଧକ୍କା ଦେଲେ ଯେ ସାପ ବିଲରେ ଅଧା ପଶିଗଲା। ମୁଁ ଆଉ ସମ୍ଭାଳି ନପାରି କହିଲି, ଭାଇ, ବାହାର କର, ବହୁତ କାଟୁଛି। କିନ୍ତୁ ସେ ନ ଶୁଣି ଆଉ ଏକ ଧକ୍କା ଦେଲେ ଯେ ପୁରା ସାପ ଭିତରେ ପଶିଗଲା। ସେ ମୋ ଲେମ୍ବୁକୁ ଦଳି ଦଳି ଧୀରେ ଧୀରେ ସାପକୁ ଆଗପଛ କରିବାକୁ ଲାଗିଲେ। ଏମିତି କିଛି ସମୟ କଲା ପରେ ମତେ ମଜା ଲାଗିଲା। ସେଠୁ ସେ କହିଲେ, ସରଜୁ, କେମିତି ଲାଗୁଛି? ତାପରେ ମୁଁ କହିଲି, ସତରେ ଭାଇ, ବହୁତ ମଜା ଲାଗୁଛି। ସେ ମୋ ଅମୃତ ମଣ୍ଡା ଭୁଣ୍ଡିକୁ ପାଟିରେ ପୂରେଇ ଖାଉଥାନ୍ତି ଆଉ ଏଣେ ପେଲୁଥାନ୍ତି। ମତେ ବହୁତ ମଜା ଲାଗୁଥାଏ। ଏମିତି 20 ମିନିଟ ପେଲିଲା ପରେ ମୋ ନନୀ ମୁହଁରୁ ପାଣି ବୋହିବାକୁ ଲାଗିଲା, କିନ୍ତୁ ତାଙ୍କ ସାପ ମୁହଁରୁ ବାହାରି ନଥାଏ। ତେଣୁ ସେ ମୋତେ ଜୋର ଜୋରରେ ପେଲୁଥାନ୍ତି। କିଛି ସମୟ ପରେ ହଠାତ୍ ତାଙ୍କ ସାପର ମୁହଁରୁ ଲି ପାଣି ବାହାରି ପଡିଲା ଆଉ ସେ ମୋ ନନୀ ପାଟିରୁ ତାଙ୍କ ସାପ ବାହାର କରିଦେଲେ। ସେଠୁ ମୁଁ ଦେଖିଲି, ମୋ ନନୀ ମୁହଁରୁ ବହୁତ ରକ୍ତ ବାହାରିଛି ଆଉ ତାଙ୍କ ବାବୁ ମୁହଁରେ ବି ବହୁତ ରକ୍ତ ଲାଗିଛି। ସେଠୁ କାଳିଆ ଭାଇ କହିଲେ, ଆଜି ତୋର ପ୍ରଥମ ଥର ଆଉ ମୋର ବି, ତେଣୁ ତୋ ନନୀ ମୁହଁର ସିଲ୍ ଫାଟିଲା ଆଉ ରକ୍ତ ବି ବାହାରିଲା। ତାପରେ ମୁଁ ଦେଖିଲି, ଆଉ ଏଣେ ପେଲୁଥାନ୍ତି। ମତେ ବହୁତ ମଜା ଲାଗୁଥାଏ। ଏମିତି 20 ମିନିଟ ପେଲିଲା ପରେ ମୋ ନନୀ ମୁହଁରୁ ପାଣି ବୋହିବାକୁ ଲାଗିଲା, କିନ୍ତୁ ତାଙ୍କ ସାପ ମୁହଁରୁ ବାହାରି ନଥାଏ। ତେଣୁ ସେ ମୋତେ ଜୋର ଜୋରରେ ପେଲୁଥାନ୍ତି। କିଛି ସମୟ ପରେ ହଠାତ୍ ତାଙ୍କ ସାପର ମୁହଁରୁ ଲି ପାଣି ବାହାରି ପଡିଲା ଆଉ ସେ ମୋ ନନୀ ପାଟିରୁ ତାଙ୍କ ସାପ ବାହାର କରିଦେଲେ। ସେଠୁ ମୁଁ ଦେଖିଲି, ମୋ ନନୀ ମୁହଁରୁ ବହୁତ ରକ୍ତ ବାହାରିଛି ଆଉ ତାଙ୍କ ବାବୁ ମୁହଁରେ ବି ବହୁତ ରକ୍ତ ଲାଗିଛି। ସେଠୁ କାଳିଆ ଭାଇ କହିଲେ, ଆଜି ତୋର ପ୍ରଥମ ଥର ଆଉ ମୋର ବି, ତେଣୁ ତୋ ନନୀ ମୁହଁର ସିଲ୍ ଫାଟିଲା ଆଉ ରକ୍ତ ବି ବାହାରିଲା। ତାପରେ ମୁଁ ଦେଖିଲି, ତାଙ୍କ ସାପ ବି ଛିଡି ଯାଇଛି। ସେ କହିଲେ, ହମ୍ ଲୋ ସରଜୁ, ମୁଁ କାହାକୁ କେବେ କରି ନଥିଲି, ତୋତେ ଆଜି କରି ବାରୁ ମୋ ସାପ ବି ଚିଡ଼ିଗଲା। ୟା ପରେ ଆମେ ଯେତେ କାଚ ଇ ଖୁଚାଇ ହେଲେ ବି କିଛି ହେବନି, ବହୁତ ମଜା ଲାଗିବ। ସେଠୁ ମୁଁ କହିଲି, ସତରେ ଭାଇ, ପେଲା ପେଲିରେ ବହୁତ ମଜା। ଆଜି ମୁଁ ପୁରା ଶାନ୍ତି ହେଇଯାଇଥିଲି। ସେଠୁ ସେ ସକାଳେ ଚାଲିଗଲେ। ଏମିତି 10 ଦିନ ପରେ ମୋର ମେନ୍ସ ହେବାର ଥିଲା, କିନ୍ତୁ ହେଲା ନାହିଁ। ସେଠୁ ମୁଁ ଜାଣିଲି ଯେ ମୁଁ ଏବେ ପେଟ୍ରେ ହେଇଛି। ସେଠୁ ଭାଇକୁ ଫୋନ କଲି ଆଉ କହିଲି, ମୁଁ ଏବେ ପେଟ୍ରେ ହେଇଛି। ତାପରେ ଭାଇ କହିଲେ, ହଉ, ମୁଁ ମେଡିସିନ ନେଇକି ଯାଉଛି, ଖାଇଦେବୁ, କିଛି ହେବନି। ତାପରେ ମୁଁ କହିଲି, ହଉ। ତାପରେ ଭାଇ ସେଦିନ ସନ୍ଧ୍ୟାବେଳେ ଆସି ମୋ ରୁମରେ ପହଞ୍ଚିଲେ। ମୁଁ ତାଙ୍କୁ ଦେଖି ବହୁତ ଖୁସି ହେଲି। ସେ ମୋତେ ଔଷଧ ଦେଲେ, କହିଲେ, ଖାଇଦେ, କିଛି ହେବନି। ସେଠୁ ମୁଁ ବି ଔଷଧ ଖାଇଦେଲି। ତାପରେ କହିଲି, ଭାଇ, ଆଜି ରୁହ, ମୋର ତମ ସାପର ଧୋକା ଖାଇବାକୁ ବହୁତ ଇଚ୍ଛା ହେଉଛି। ସେଠୁ ସେ ରହିଲେ। ତାପରେ ଦୁହେଁ ଖାଇସାରି ଟିଭି ଦେଖିଲୁ। ଦୁହେଁ କିସ୍ କର କରି ହେଲୁ। ଭାଇ ମୋର ବେଲୁନକୁ ଚିପୁଥାନ୍ତି ଆଉ ଚିଡି ଭିତରେ ହାତ ପୁରେଇ ନନୀର ବାଳକୁ ସଲ ସଲ କରୁଥାନ୍ତି। ମୁଁ ବହୁତ ପ୍ୟାସି ଥିଲି, ତେଣୁ ତାଙ୍କର ଗାଜରକୁ କେନ୍ଦି ପାଟିରେ, ଭାଇ ମୋ ଗୁରସକୁ ଦଳି ଦଳି ଜୋର ଜୋରରେ ପୁଲୁଥାନ୍ତି। ତାପରେ ସେ ମୋତେ କହିଲେ, ଏଥର ମୋ ଉପରେ ଚଢିକି ତୋ ନନୁରେ ମୋ ବାବୁକୁ ପୁରେଇ ପେଲେ। ସେଠୁ ମୁଁ ସେୟା କଲି ଆଉ ସେ ବି ତଳପଟୁ ଗିଜ୍କୁ ଉଠେଇ ମଜା ଦେଉଥାନ୍ତି ଆଉ ମୋ ଗୁରସ ଭୁଣ୍ଡିକୁ ରଗଡୁଥାନ୍ତି। ମୋତେ ବହୁତ ମଜା ଲାଗୁଥାଏ। ଏମିତି ହେଉ ହେଉ ମୋ ନନୁରୁ ପାଣି ବୋହିବାକୁ ଲାଗିଲା, କିନ୍ତୁ ତାଙ୍କ ବଣରୁ ପାଣି ବାହାରି ନଥାଏ। ସେଠୁ ସେ ମୋତେ ଆଣ୍ଢେଇବାକୁ କହିଲେ। ମୁଁ ବି ସେୟା କଲି। ତାପରେ ସେ ମୋ ବିଅରେ ବାଢ଼କୁ ପୁରେଇ ଗୁରସକୁ ଧରି ପଛୁଆ ପେଲିବାକୁ ଲାଗିଲେ। ମତେ ଆହୁରି ମଜା ଲାଗିଲା ଆଉ ମୁଁ କହୁଥାଏ, ଓହ ଭାଇ, ପଛୁଆ ପେଲ। ସେଠୁ ଭାଇ ଜୋର ଜୋରରେ ପେଲି ପେଲି ମୋ ନନୁରୁ ପୁଣି ଥରେ ପାଣି ବାହାର କରିଦେଲେ ଆଉ କିଛି ସମୟ ପରେ ତାଙ୍କ ବାଡ଼ରୁ ବି ପାଣି ବାହାରି ପଡିଲା। ସେଠୁ ଦୁହେଁ ବାଥରୁମ ଗଲୁ। ଧୁଆ ଧୁଇ ହେଇ ସେମିତି ଖୋଳା ହେଇ ଆସି ବେଡରେ ଶୋଇଲୁ। ଏମିତ କଥା ହେଉ ହେଉ ପୁଣି କୁଣ୍ଢା କୁଣ୍ଢି ହେଲୁ। ସେଠୁ ଭାଇ କହିଲେ, ସତରେ ସରଜୁ, ତୋ ଲେମ୍ବୁ ଗିଜ୍ ମସ୍ତ ହେଇଛି। ତାପରେ ସେ ମୋତେ ଠିଆ କରି ଗୁରସକୁ ପାଟିରେ ପୁରେଇ ନନୀରେ ବାଡ଼କୁ ଘଷିବାକୁ ଲାଗିଲେ। ମୁଁ ବି ଆଉ ସମ୍ଭାଳି ନପାରି ତାଙ୍କ ବାଡ଼କୁ ଧରି ମୋ ନନୁ ଭିତରେ ପୁରେଇ କହିଲି, ଭାଇ, ଏଥର ଠିଆରେ ମୋତେ ପେଲ୍। ସେ ବି ଠିଆରେ ପେଲିବାକୁ ଲାଗିଲେ। ମୁଁ ତାଙ୍କୁ କୁଣ୍ଢାଇ ଧରି ଧକ୍କା ଖାଇବାର ମଜା ନେଉଥାଏ। ସେଠୁ ଧୀରେ ଧୀରେ ମୋ ନନୁରୁ ପାଣି ବାହାରିବାକୁ ଲାଗିଲା ଆଉ ମୋ ଜଙ୍ଘ ପୁରା ଓଦା ହେଇଗଲା, କିନ୍ତୁ ତାଙ୍କର ବାହାରି ନଥାଏ। ସେ ବି ଜୋର ଜୋରରେ ଧକ୍କା ମାରିବାକୁ ଲାଗିଥାନ୍ତି। ତାପରେ କହିଲେ, ସରଜୁ, ଏଥର ନଈକି କାନ୍ଥକୁ ଧରେ। ମୁଁ ବି ସେୟା କଲି। ଭାଇ କଣ କଲେ ନା, ତାଙ୍କ ବନକୁ ନେଇ ମୋ ପଛ ଆଡେରେ ଘଷିବାକୁ ଲାଗିଲେ। ମୁଁ କହିଲି, ନା ନା ଭାଇ, ସେଥିରେ ପୁରାଣି ବାଡ଼ ଯିବନି। କିନ୍ତୁ ସେ ନ ଶୁଣି ବାକୁ ମୋ ପଛେ ପୁରେଇଲେ। ଅଳ୍ପ ପଶିଲା। ମୁଁ ସମ୍ଭାଳି ନ ପାରି କହିଲି, ଭାଇ, ବାହାର କର। କିନ୍ତୁ ସେ ନ ଶୁଣି ଆଉ ଏକ ଧକ୍କା ଦେଲେ ଯେ ବାପୁ, ଆଉ ସେ ମୋତେ ଧୀରେ ଧୀରେ ଗା ମାରିବାକୁ ଲାଗିଲେ। ମୋତେ ମଜା ଲାଗିଲା। ଏମିତ ସେ ଆଗ ପଛ କରି ତାଙ୍କ ବାରୁ ପାନି ବାହାର କରି ସବୁତକ ପାନି ମୋ ଗାଡିରେ ଭର୍ତ୍ତି କରିଦେଲେ ଆଉ କହିଲେ, ସରଜୁ, ତୋ ଗା ପୁରା ଛେନା ପରି ହେଇଛି, ତେଣୁ ତୋ ଗାଡି ମାରିବାକୁ ଇଚ୍ଛା ହେଲା। ମୁଁ ସତରେ ଭାଇ ଗାଡି ଭିତରେ ବାନେଲେ ଏମିତି ମଜା ମୁଁ ଜାଣିନଥିଲି। ସେଠୁ ଦୁହେଁ ଧୁଆ ଧୁଇ ହୋଇ ଶୋଇଲୁ ଆମେ। ଏମିତି ପ୍ରାୟ ସମୟ ଗିକେ ହେଉ ମୋ ବାହାଘର ପର୍ଯ୍ୟନ୍ତ ସେ ମୋତେ ବେକୁଥିଲେ।